ସତରେ ଆପଣ ବହୁତ ଭଲ କଥା କହୁଥିଲେ। ମୁଁ ଭାବିବା ଯେ ଆପଣ ବହୁତ ଭଲ ମଣିଷ। ଆପଣଙ୍କ ବୁଦ୍ଧ ବହୁତ ଉଦାର। ଆପଣ ମହାନ ମଣିଷ। ହେଲେ ଦେଖନ୍ତୁ ନା ଭଗବାନ କେତେ ନିଷ୍ଠୁର। ଆପଣ ଭଳି ଗୋଟେ ମଣିଷକୁ ସେ ଅନ୍ଧ କରିଦେଲେ। ମନ୍ଦିର ଯାଇ ସବୁବେଳେ ଭଗବାନଙ୍କ ପାଖରେ ମୁଣ୍ଡ ପିଟି ଗୁହାରି କରି ମୁଁ କହେ, ହେ ଭଗବାନ କି ଦୋଷ କରିଥିଲି ମୁଁ? କାହିଁକି ମତେ ଦୁନିଆର ସବୁ ସୁନ୍ଦର ଜିନିଷ ଦେଖିବାରୁ ବଞ୍ଚିତ କର? ସତରେ ତମ ହାତ କେତେ ନାର? ନାଇବା କଥା କଣ କି ବର୍ଷାରେ ଭିଜି ଭିଜି ଦେହ ସାରା ପୁରା ଥଣ୍ଡା ହୋଇଗଲା। କାଶ୍ମୀର ସେଉ ଭଳି ତମ ଗାଲ ଦିଟା ପୁରା ନାଇବା ମନ୍ଦ ମାନଙ୍କର ଗୋଟାଏ କଥା ଥାଏ, ହାତ ସ୍ପର୍ଶରୁ ଆମେ ସବୁ ଜାଣିପାରୁ, କଣ୍ଠସ୍ୱରରୁ ନିଜ ଲୋକମାନଙ୍କୁ ଚିହ୍ନି ପାରୁ। ବର୍ଷା ପାଣିରେ ଭିଜି ଯାଇଥିଲା ସ୍ପଷ୍ଟ ଭାବରେ ଦେଖାଯାଉଛି। ଏଭଳି ମନୋରମା ଦୃଶ୍ୟ ଦେଖି ସାରିବା ପରେ ଯେକୌଣସି ପୁରୁଷ ପାଗଳ ହବା ସ୍ୱାଭାବିକ କଥା। ମୋର କହିବାର ଅର୍ଥ ହେଲା ଫୁଲ ପ୍ରଜାପତିକୁ, କଳିଚନ୍ଦ୍ରକୁ, ନାରୀ ପୁରୁଷକୁ ଏମିତି ସମସ୍ତେ ସମସ୍ତଙ୍କ ସାନ୍ନିଧ୍ୟ ପାଇଁ ଅପେକ୍ଷା କରିଥାନ୍ତି। ତା ଛଡ଼ା ସୁନ୍ଦର ଫୁଲକୁ ଦେଖିଲେ କେବଳ ମନର ଭୋକ ମେଣ୍ଟିଯାଏ ନା, ବରଂ ତାକୁ ଉପଭୋଗ କରେ ଦେହର ଭୋକ ବି ସୁନ୍ଦରୀ ଝିଅ ମାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ମୁଁ ଅନ୍ତର ଅଭିନୟ ମାରିଦେଲାରେ ମୁଢି ଚାଷ। ତୁମେ କଣ କିଛି ଅନୁଭବ କରିପାରୁନ? ବର୍ଷାରେ ଭିଜି ଯାଇଛ, ସୁଲୁସୁଲିଆ ଥଣ୍ଡା ପବନ ଦେହରେ ସତେ ଯେମିତି ଏକ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି ତମେ ଥରେ ମତେ ମୋ ବାହୁବନ୍ଧନରେ ନେଇଯାଅ, ଦେଖିବ ଏକ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି। ତାପରେ ତୁମେ ମତେ
ଖାଇବାକୁ ଚାଲି ଆସିବେ। ଓ ୟୁସୁଫ ଆରେ ମୁଁ ଆଜି ଏ ରାସ୍ତାରେ ଯାଉଥିବା କିଛି ଲୋକଙ୍କୁ ପଚାରିବା ପାଇଁ ତୁ କ'ଣ ଠିକ୍ ଜାଗା ଯାଉ ସଚା ନାଗରିକ ହରି ମନରେ ସାହସ ଆଣି ଆରେ ଆପଣମାନଙ୍କର କେହି ପ୍ରତିବାଦ କରିପାରିବେନି ଏ ଅବାଧି ସରକାର କ'ଣ ଆପଣମାନଙ୍କର ଭଉଣୀ ନୁହେଁ ହଁ ନୁହେଁ ମୁଁ କିନ୍ତୁ ଆପଣମାନଙ୍କୁ ଜାଣି ମାନେ ଏତିକି କହିବି ବାବା ଓଡ଼ିଆ ପୁଅ ସାବାସ୍ ଆରେ ଓଡ଼ିଆ ରାଜ୍ୟ ପାଇଁ ମୋତେ ଚିନ୍ତା କରି କହିବି ଶାନ୍ତିଲତା ଦୋସରାଣୀ ଆଶାରାଣୀ ଅନିତା ଦଳେ ହୋଇଥିଲେ ନିଜ ଝିଅର ଦୁଃସମର ଶିକାରୀ ହୋଇଥିଲେ ସେଥିପାଇଁ ଦାୟୀ ବୋଧ ହୁଏ এটা ড্রামা কিংবা অপেরা স্টেজ নুহে কি কোনো প্রচার ফাংশন হলে তোর ভাষণ শুনিলা পরে দর্শক মানে উৎসব করে গাই মানে বাবা করে আরে এটা হচ্ছে দিশন্ত ভারত ছিল এলাকা সমস্ত দেখি তুমি গান্ধী বুড়ার বিধিমান করে হয় চোখ রহিবে চোখ চোখ রাহুল এনে মଣିষକୁ শহরକୁ ইনিশিয়েটর আচ্ছা আসিছি আচ্ছা গোটাଏ ନିରୀହ ଛୁଆକୁ ଉଲ୍ଲଂଘନ କରୁଥିବା ଅପରାଧରେ ମୁଁ ତତେ ଆରେଷ୍ଟ କରିପାରେ এই ইন্সপেক্টর তো সাহায্য মু তারিফ করুছি রে ইন্সপেক্টর নূয়া হই আসিছু তো এ কৃষ্ণଙ୍କ ପାଦଶୀକୁ ଭଲ ଭାବରେ ଚିହ୍ନି ଏ କୃଷ୍ଣଙ୍କ ପାଦଶୀ ହେଉଛି ଗୋଟେ କଞ୍ଚା ମଣିଷ ଖିଆ ନର ରାକ୍ଷସ